ଆଜି ଆମେ ଦଶ ପାଞ୍ଚ ଓ ଦୁଇ ଦ୍ୱାରା ବିଭାଜ୍ୟତାର ନିୟମ ସମ୍ବନ୍ଧିତ କିଛି ଉଦାହରଣ ଦେଖିବା ନିଶା ନିଜ ମନରେ ଏକ ସଂଖ୍ୟା ଭାବିଲା ସେ ସେହି ସଂଖ୍ୟାକୁ ଦୁଇ ଦ୍ୱାରା ବିଭାଜିତ କଲା ବିଭାଜିତ କଲାପରେ ତାକୁ ଭାଗଶେଷ ଏକ ମିଳିଲା ଏହି ସଂଖ୍ୟାର ଏକକ ଅଙ୍କ ନିର୍ଣ୍ଣୟ କର ଯଦି ଏହି ଅଙ୍କ ସାତ ଠାରୁ ବଡ଼ ଅଟେ ମନେ କର ନିଶା ନିଜ ମନରେ ଭାବିଥିବା ସଂଖ୍ୟା ହେଉଛି ପି ପିକୁ ଦୁଇ ଦ୍ୱାର ବିଭାଜିତ କଲେ ଭାଗଶେଷ ଏକ ପ୍ରାପ୍ତ ହେଉଛି ଏହାର ଅର୍ଥ ଏଇଆ ଯେ ଏଠାରେ ଦୁଇ ପିକୁ ସମ୍ପୂର୍ଣ୍ଣ ରୂପେ ଭାଗ କରୁନାହିଁ ଦୁଇ ଦ୍ୱାର ବିଭାଜିତର ନିୟମ ଅନ୍ତର୍ଗତ ଆମେ କହିପାରିବା ଯେ ପିର ଏକକ ସ୍ଥାନରେ ଶୂନ ଦୁଇ ଚାରି ଛଅ କିମ୍ବା ଆଠ ମଧ୍ୟରୁ କୌଣସି ଏକ ସଂଖ୍ୟା ରହିବ ନାହିଁ ଏଥିରୁ ଆମକୁ ଜଣାପଡ଼େ ଯେ ପିର ଏକକ ସ୍ଥାନରେ ଏକ ତିନି ପାଞ୍ଚ ସାତ କିମ୍ବା ନଅ ମଧ୍ୟରୁ କୌଣସି ଏକ ଅଙ୍କ ରହିପାରିବ କିନ୍ତୁ ଆମକୁ ଆଉ ଏକ ସୂଚନା ଦତ୍ତା ଅଛି ଯେ ପିର ଏକକ ଅଙ୍କ ସାତ ଠାରୁ ବଡ଼ ଅଟେ ଆମେ ଜାଣିଛେ ଯେ ସାତ ଠାରୁ ବଡ଼ ଅଙ୍କ ଆଠ କିମ୍ବା ନ ହେଇପାରିବ କିନ୍ତୁ ଆମେ ଦେଖିଲେ ଯେ ପିର ଏକକ ଅଙ୍କ ଆଠ ହେଇପାରିବ ନାହିଁ ସେଥିପାଇଁ ଆମେ କହିପାରିବା ଯେ ପିର ଏକକ ଅଙ୍କ ନ ହେବ ପରବର୍ତ୍ତୀ ଉଦାହରଣ ଯଦି ଏକ୍ସ ଏକ ଅଙ୍କ ଅଟେ ତେବେ କ'ଣ ଏକ ତିନି ଏକ ସଂଖ୍ୟା দুই পাঁচ ও দশ দ্বারা বিভাজ্য হে বিভাজ্যতার নিয়ম সাহায্যে জাঁপার যে দত্ত সংখ্যা দুই পাঁচ ও দশ দ্বারা বিভাজ্য হব কি না দুই দ্বারা বিভাজ্যতার নিয়ম আমি যে যদি সংখ্যার একক স্থানের শূন্য দুই চারি ছা আঠ মধ্যে কোণী এক সংখ্যা থাকে তবে সেই সংখ্যা দুই দ্বারা বিভাজ্য হয়ে থাকে এখানে সংখ্যার একক স্থানরে পাঁচ অ ଯାହା ଶୂନ ଦୁଇ ଚାରି ଛଅ କିମ୍ବା ଆଠ ମଧ୍ୟରୁ କୌଣସି ଏକ ସଂଖ୍ୟା ନୁହେଁ ସେଥିପାଇଁ ଏହି ସଂଖ୍ୟା ଦୁଇ ଦ୍ୱାର ବିଭାଜ୍ୟ ହେବ ନାହିଁ ସେହିଭଳି ପାଞ୍ଚ ଦର ବିଭାଜ୍ୟତାର ନିୟମ ଆମକୁ କହିଥାଏ ଯେ ଯଦି ସଂଖ୍ୟାର ଏକକ ସ୍ଥାନରେ ଶୂନ କିମ୍ବା ପାଞ୍ଚ ମଧ୍ୟରୁ କୌଣସି ଏକ ସଂଖ୍ୟା ଥାଏ ତେବେ ସେହି ସଂଖ୍ୟା ପାଞ୍ଚ ଦର ବିଭାଜ୍ୟ ହୋଇଥାଏ ସେହିଭଳି ଦତ୍ ସଂଖ୍ୟାର ଏକକ ସ୍ଥାନରେ ପାଞ୍ଚ ଅଛି ସେଥିପାଇଁ ଏହି ସଂଖ୍ୟା ପାଞ୍ଚ ଦର ବିଭାଜ୍ୟ ଅଟେ ସେହିଭଳି

তেবে এক্সর মূল্য নির্ণয় কর আমকু দত্ত অস এই সংখ্যা দুই ও পাঁচ উভয় দ্বারা বিভাজ্য হব দুই দ্বারা বিভাজ্যতার নিয়ম আমি যে যদি সংখ্যার একক স্থানের শূন্য দুই চারি ছা আঠ মধ্যে কোণী এক সংখ্যা থাকে তবে সেই সংখ্যা দুই দ্বারা বিভাজ্য হয়ে থাকে এইভাবে আমি কিনবা যে দুই দ্বারা এই সংখ্যার একক অঙ্ক অর্থাৎ এক্সর মূল্য

ଏଠାରେ ଶୂନୁ ସାଧାରଣ ଅଟେ ଅର୍ଥାତ୍ ଉଭୟ ସ୍ଥିତିରେ ଏକ୍ସର ମୂଲ୍ୟ ଶୂନୁ ନେଲେ ସତ୍ୟ ପ୍ରମାଣିତ ହେଉଛି ସେଥିପାଇଁ ଆମେ କହିପାରିବା ଯେ ଏକ୍ସର ମୂଲ୍ୟ ହେଉଛି ଶୂନୁ ଏବଂ ସେହି ଚାରିଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ଛଅ ହଜାର ଆଠଶହ ଚାଳିଶ ଚାଲ ଏହାକୁ ପ୍ରମାଣ କରିବା ଯଦି ଆମେ ଛଅ ହଜାର ଆଠଶହ ଚାଳିଶକୁ ଦୁଇ ଦର ବିଭାଜିତ କରିବା ତେବେ ଭାଗଫଳ ତିନିହଜାର ଚାରିଶହ କୋଡ଼ିଏ ମିଳିଥାଏ ଏବଂ ଭାଗଶେଷ ଶୂନୁ ମିଳିଥାଏ সেভাবে যদি আমি ছ হাজার আঠশ চাশ কু পাঁচ তর বিভাজিত করা তবে ভাগল এক হাজার ও ভাগশেষ শূন্য মিলে যেহেতু উভয় পরিস্থিতি ভাগশে শূন্য অটে আমি কার যে ছার আঠশ চাশ এই সংখ্যা দুই ও পাঁচ উভয় দ্বারা বিভাজ্য অটে অর্থাৎ আমার সঠিক অটে এবে তুমি নিজে চেষ্টা কর যে যদি কোশি সংখ্যা ଦୁଇ ଓ ପାଞ୍ଚ ଉଭୟ ଦ୍ୱାରା ବିଭାଜ୍ୟ ଅଟେ ତେବେ କ'ଣ ତାହା ଦଶ ଦ୍ଵାରା ମଧ୍ୟ ବିଭାଜ୍ୟ ହୋଇଥାଏ ଆଜି ଆମେ ଦଶ ପାଞ୍ଚ ଓ ଦୁଇ ଦ୍ଵାରା ବିଭାଜ୍ୟତାର ନିୟମ ସହ ସମ୍ବନ୍ଧିତ କିଛି ଉଦାହରଣ ଦେଖିଲେ ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ମଜାଳିଆ ଉଦାହରଣ ଦେଖିବା